ପୁଣି ଚିଲିକାରେ ଡଙ୍ଗା ବୁଡ଼ି ମା କାଳିଜାଇଙ୍କ ଦର୍ଶନ ସାରି ବଡ଼କୁଳ ଫେରୁଥିବା ବେଳେ ଚିଲିକାରେ ଡଙ୍ଗା ବୁଡ଼ିଛି, କିନ୍ତୁ ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଅନ୍ୟ ଡଙ୍ଗା ମାଧ୍ୟମରେ 8 ଜଣ ପର୍ଯ୍ୟଟକ, 2 ଜଣ ଡଙ୍ଗା ଚାଳକ ଓ ଜଣେ ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରାଯାଇଛି, ତେବେ ଅନ୍ୟ ଜଣେ ଚାଳକ ନିଖୋଜ ରହିଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ରେମୁଣା ଓ ନୀଳଗିରି ଅଞ୍ଚଳରୁ 8 ଜଣ ପର୍ଯ୍ୟଟକ ଚିଲିକା ବୁଲିବାକୁ ଆସିଥିଲେ। ଆଜି ଅପରାହ୍ନରେ ସେମାନେ ମା କାଳିଜାଇଙ୍କ ମନ୍ଦିର ଯାଇଥିଲେ। କାଳିଜାଇଙ୍କ ଦର୍ଶନ ସାରି ସେମାନେ ଅପରାହ୍ନ ପ୍ରାୟ 4:30ରେ ବଡ଼କୁଳ ଫେରୁଥିଲେ। ଦୁର୍ଭାଗ୍ୟବଶତଃ ମଝି ଚିଲିକାରେ ସେମାନେ ଆସୁଥିବା ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସମସ୍ତ ପର୍ଯ୍ୟଟକ ଓ ଚାଳକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ପାଣିରେ ଭାସୁଥିବା ବେଳେ ସେମାନେ ଚିତ୍କାର କରୁଥିଲେ। ଅନ୍ୟ ଡଙ୍ଗା ଚାଳକଙ୍କ ଦ୍ୱାରା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇଥିଲା। ସୌଭାଗ୍ୟବଶତଃ ଆଜି ବାଲୁଗାଁ ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀ ଏକ ବୋଟ୍ରେ ଚିଲିକା ବୁଲିବାକୁ ଯାଇଥିଲେ। ଏହି ସମୟରେ ସେମାନେ ଚଢ଼େଇଗୁଆ ପାହାଡ଼ ନିକଟରେ ଏକ ଡଙ୍ଗା ବୁଡ଼ିଯାଉଥିବା ଫୋନ୍ରେ ସୂଚନା ପାଇଥିଲେ। କାଳ ବିଳମ୍ବ ନକରି ସେମାନେ ଘଟଣାସ୍ଥଳରେ ପହଞ୍ଚିବା ବେଳେ କେହି ନଥିଲେ, କିନ୍ତୁ ଆଉ ଟିକେ ଆଖପାଖରେ ଖୋଜିବାକୁ ସେମାନଙ୍କର ମନରେ ବିଚାର ଆସିଲା। ଖୋଜିବା ବେଳେ ଲୋକମାନେ ଉବୁଡ଼ୁବୁ ହେଉଥିବା ଦେଖିଥିଲେ। ବୁଡ଼ିଯାଉଥିବା ଲୋକଙ୍କୁ ପବନ ଠେଲି ଦୂରକୁ ନେଇଯାଉଥିଲେ। ଅନେକ ପ୍ରଚେଷ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି।